हेलो। ହଁ ହ୍ୟାଲୋ, କିଏ ଅଜୟ କହୁଛ? ହଁ ଅଜୟ କହୁଛି, ତମେ କିଏ କହୁଛ? ମୋ କଥା ପରେ ଜାଣିବ। ଲିନା ତମର କ'ଣ ହବ? ଲିନା ମୋ ଓଡ଼ି ୱାଇଫ୍ ହବ। ଓଡ଼ି ୱାଇଫ୍? ଆଚ୍ଛା ଠିକ୍ ଅଛି, ତମ ହ୍ୱାଟ୍ସଆପ୍କୁ ମୁଁ ଗୋଟେ ସୁନ୍ଦର ଫଟୋ ପଠାଉଛି, ଟିକେ ଚେକ୍ କରିନବ। ଓକେ। କହିଥିଲି ତତେ ଦେବି ଲୋ ସିନ୍ଦୁର, କରିନେ ବି ମୋର ଅତି ମୋ ନିଜର। ହୋ କହିଥିଲି ତତେ ଦେବି ଲୋ ସିନ୍ଦୁର, କରିନେ ବି ମୋର ଅତି ମୋ ନିଜର। ପାରିଲିନି ଧରି ହାତକୁ ମୁଁ ତୋର, ନିଜର ଥାଇବି ହେଇ ଗଲି ପର। ହୋ ସମୟ ସ୍ଥିତି ଯାହା ମୋର କହିବି ହବନି, ଏମିତି ବାଟର ଆଜି ବାଟଇ ମୁହିଁ। ଭୁଲି ଯାଲୁ ଧନ ମୋତେ ଭୁଲି ଯା ତୁହି, ମୋର ଆଣ ତତେ ଜମା କାନ୍ଦିବୁ ନାହିଁ। ଭୁଲି ଯାଲୁ ଧନ ମୋତେ ଭୁଲି ଯା ତୁହି, ମୋର ଆଣ ତତେ ଜମା କାନ୍ଦିବୁ ନାହିଁ। ବାର ବାର ଟ୍ରାଏ କରୁଛି, ଆପଣଙ୍କ ନମ୍ବରରୁ କଲ୍ ଲାଗୁନି। ମୁଁ ସଞ୍ଜୟ, ମୋ କଲ୍ ୱାନ୍ ୱେ ଟ୍ରାଫିକ୍, ମୁଁ ଯାହାକୁ ଚାହିଁବି ତାକୁ କଲ୍ କରିପାରିବି, ହେଲେ ମୋତେ କେହି କଲ୍ କରିପାରିବେନି। ହେଲେ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ତାହେଲେ ଗୋଟେ କାମ କର, ଗଡ଼ମଧୁପୁର ମଶାଣୀ ପାଖରେ ଗୋଟେ ଛୋଟ ବ୍ରିଜ୍ ଅଛି, ତା ପାଖକୁ ଏବେ ପଳାଇ ଆସ। ଓକେ। ଲିନା ସହିତ ତମର ସମ୍ପର୍କ କ'ଣ? ପିଲାଟି ଦିନରୁ ତୁଲୋ ସାଥୀ ଥିଲୁ ମୋର, ନିଜ ଠାରୁ ତୁ ଥିଲୁ ଅତି ମୋ ନିଜର। କେତେ ଭଲ ଥିଲା ଲୋ ସମ୍ପର୍କ ଆମର, ଲାଗିଗଲା ବୋଧେ ଆଉ ନଜର। କିଏ ଟାଣି ଦେଲା କି ଲକ୍ଷ୍ମଣ ଗାର, ଯେତେ ଚାହିଁଲେ ବି ହେଇ ପାରୁନି ତୋର। ନିରୁପାୟ ଆଜି ମୁଁ ପାୟ ନାହିଁ, ଭୁଲି ଯାଲୁ ଧନ ମୋତେ ଭୁଲି ଯା ତୁହି, ମୋର ଆଣ ତତେ ଜମା କାନ୍ଦିବୁ ନାହିଁ। ଭୁଲି ଯାଲୁ ଧନ ମୋତେ ଭୁଲି ଯା ତୁହି, ମୋର ଆଣ ତତେ ଜମା କାନ୍ଦିବୁ ନାହିଁ। ଯିଏ ଏଠି ହୃଦୟରୁ ଭଲ ପାଇଥାଏ, ସେ ପ୍ରେମକୁ ଏ ଦୁନିଆ ପାପ ବୋଲି କହେ। ଭୁଲି ଯିବୁ ପଛ ଦିନ ସ୍ମୃତି ସବୁ ତୁହି, ନହେଲେ ସମାଜଟା ଦବନି ବଞ୍ଚି। ଏ ଦୁନିଆ ମୋ ପ୍ରେମକୁ ପାରିଲାନି ସହି, କୋଉ ଅପରାଧ ତାର କରିଥିଲି ମୁହିଁ। ନିଜର ଖୁସିକୁ ନିଜେ ଦେଲି ଦୂରେ। ତମର ତ ସବୁ ଠିକ ଥିଲା, ହେଲେ ତମେ ଦୁଇ ଜଣ ଅଲଗା ହେଲା କ'ଣ ପାଇଁ? ଆରେ ଦେଖ ଦେଖ ଦେଖ, ସେ ମୋ ପିଲାଦିନ ସାଙ୍ଗ, ତା ପାଖକୁ ଚାଲ, ସେ ତ ସବୁ କହିଦବ। ତମେ କ'ଣ ପାଗଳ ନା କ'ଣ? ମୁଁ ସେତେବେଳେ ଦେଖୁଛି ତମେ ଏକୁଟିଆ କାହା ସହିତ କଥା ହେଇକି ଆସୁଛ, ମୁଁ କ'ଣ ପାଇଁ ପାଗଳ ହେବି? ତମେ ପାଗଳ, ସେ ପରା ତମ ଗାଁ। ସଞ୍ଜୟ ଏବେ ମୋ ସହିତ ଆସୁଥିଲା, ଗଲା କୁଆଡ଼େ?
କଣ ସଞ୍ଜୟ ସେ ତ 3 ବର୍ଷ ହେଲା ମଲାଣି ସଞ୍ଜୟ 3 ବର୍ଷ ହେଲା ମଲାଣି ଭୁଲି ଯାଲୁ ଧନ ମତେ ଭୁଲି ଯା ତୁ ହି ମୋରାଣ ତତେ ଜମା କାନ୍ଦିବୁ ନାହିଁ ଭୁଲି ଯାଲୁ ଧନ ମତେ ଭୁଲି ଯା ତୁ ହି ମୋରାଣ ତତେ ଜମା କାନ୍ଦିବୁ ନାହିଁ ବେଳେ ବେଳେ ଛୋଟ ଛୋଟ ଭୁଲ ବୁଝାମଣା ବି ବହୁତ ଭଲ ସମ୍ପର୍କ ଭାଙ୍ଗି ଦେଇ ଅନେକ ଦୁର୍ଘଟଣା ସୃଷ୍ଟି କରିଥାଏ।